ଆସ ଦେଖମା ଟୁଙ୍ଗୁରୁ ଭୋଳ ଆରୁ ବର୍ଷା ଭୋଳର ଗେହା ଗୋହି ଆତ୍ମକାହାଣୀ। ହଁ ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍ ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ହୁଏ ରେ ଗୁଡ଼ାକି ଟୁଙ୍ଗୁରୁ ନେ ଏନ୍ତା କାଣା ଅଛି ଯେ ହେତା ନିକେ ତୁଇ କୁଚେଇ ଯାଉଛୁ। ତୋର ଘଇତା ନେଇ ପାରଲା ତତେ ଦେଇ ଖାଲି କହୁଛୁ ଟୁଙ୍ଗୁରୁ ଭୋଳ ଦରକାର, ଟୁଙ୍ଗୁରୁ ଭୋଳ ଦରକାର। ମୋର ଭାଣ୍ଡା ଦରକାର ଶୁଲା ତୁଇ ନାରୀ ମନ ଲାଗି ଗୋଟେ କଲଙ୍କ ହେ। ତୋର ଭଳିଆ ନାରୀ ମନ ଲାଗି ଆଜି ସମାଜ ବଦନାମ। ନାରୀ ତୋର ପରେ 2ଟା ଛୁଆ ହେଲା ନା, ତଥାପି ତୋରନେ ଏତେ ଗରମ ଯେ ଗୋଟେ ପିଲାକେ ଲଭ୍ କଲୁ ଆଉ ତାର ସାଙ୍ଗେ ବିହା ହେମି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ପ୍ରତିଟି ଅଙ୍ଗରେ ପରି ବର୍ଷାର ନାଁ ଲେଖା ହେଇଛି। ହେନ୍ତା ହେଲେ ଟୁଙ୍ଗୁରୁ ଗିଜେ ବି ଲେଖା ହେଇଥିବା ବର୍ଷା ଆଇଲେ ବି ବୋଲି। ओ भाई मारो मुझे, मारो मारो मुझे। ପାଗଲ ଟୁକେଲ କି ରେ ତୁଇ? ଯୋଉଠି ଦେଖିବେ ସେଇଠି ଆଣି ଯେଉଁଠି ଦେଖିବେ ସେଇଠି କାଣା ଗାଠା ଲାଗ୍ସ କାଁ? ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛୁ। ବୁଢ଼ୀ ହେଲୁନ ପରେ ଟିକେ ଭାବ, ଯଦି ଟୁଙ୍ଗୁରୁ ତୋତେ ବିହା ହେଲା ଆଉ 2 ବର୍ଷ ପରେ ତୁଇ ତ ପୁରା ବୁଢ଼ୀ ହେଇଯାଇଥିବୁ ନା, ସମ୍ଭାଳି ପାରବୁ ତୁ ଟୁଙ୍ଗୁରୁ ମୁସଲକେ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର। शाबाश बेटा। 1 ମିନିଟ୍, ଇତାକେ ପଇସା ଦରକାର ନେଇନ, ଇତାକେ ପରିଗଲ ଟୁଙ୍ଗୁରୁ ମୁସଲ ଦରକାର। समझ रहे हो, समझ रहे हो आप, समझ रहे ଏନ୍ତା କାଣା ଅଛି ଟୁଙ୍ଗୁରୁ ମୁସଲ ନାକି? ସାଲି ପାଗଲ ହେଇଯାଉଛି ଟୁଙ୍ଗୁରୁ ମୁସଲ ଲାଗି। ମୋ ବାପା ମା ସେତିକି ଭଲ ପାଇବା ଦେଇନଥିଲେ, ସେ ପୁଅଟା ଯେତିକି ଭଲ ପାଇବା ଦେଲା ସେଉ ଇଟା କହିବାର ବାକି ଥିଲା। ହୋଇରେ ସାଲି ଦୁନିଆନେ ଭାଣ୍ଡ ଗୁଟେ କର ଲାଗି ତୋର ବୁଆ ମାର ପ୍ୟାର କି ଆଜି ତଲେ ପକେଇଦେଲୁ। देखा आपने लापरवाही का नतीजा है। ବୁଆ ମା ପରି ଆମର ଲାଗି ଭଗବାନ, ସେମାନେ ସବୁ କିଛି। ଯଦି ତୋତେ 1 ବର୍ଷ କେନେ ଫିକି ଦେଇଥିତେ ବୋଲେ ତୁଇ ଆଜି ଏଡ଼େ ହେଇଥିତୁ କେଁ? ଏଡ଼େ କଥା କହିଥିତୁ। ଆରୁ ଆଜି ତୋତେ ବୁଆ ମା ଭଲ ପାଇବାର କମ୍ ଦିଶୁଛି, ସେ ଭାଣ୍ଡ ଟୁଙ୍ଗୁରୁ ଭଲ ପାଇବାର ଝିଅ ଦିଶୁଛି। ୱା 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 ରେ। वाह क्या सीन है। କାଣା ଏଇଟା? ଆରେ ବାପ ରେ, 27 ବର୍ଷର ବୁଢ଼ୀ ନେ ବି ପ୍ରୁଫ୍ ଲାଗି ଏମଏସ୍ ଫଟୋ ମାନେ ରଖିଛି। ଦେଖ ରେ ଦୁନିଆ କେନ୍ ହେଇଗଲାନ। ଶିଖ ଶିଖ ତମେ ମାନେ ଇନୁ କିଛି ଶିଖ। ଏମଏସ୍ ଭିଡ଼ିଓ ସବେ ରଖି ପକାଇ ତାର। खत्म। बाय बाय टाटा गुड बाय गया।